हाय फ्रेंड्स, वेलकम टू माय यूट्यूब चैनल यूनिक आउट। देखंतु प्राकृतिक सौंदर्य आम कौटी बुली जाऊ आपण भी आसतु समस्ते बाहर बारे व्यस्त भाणीजी दीज आम आय पुओ भुवनेश्वर पलि आ तेना समस्ते बाहरी आज टे मजा करने तेणु आम तो बायणीपीठ निश्चित भाव जाऊ आपण मैंने के चाहिए जापर देख सजवाज चली व्यस्त कड़े जीवा को हेले एमित सजवाज समस्ते हूँ तेनालीर समस्ते सजवाज व्यस्त बर्तमान पेंटिंग सरगला सर फटो उठा ইয়াড় বলো পছটা ডালে কোন আছো বহুত বড় দেখলে সিনা হিরোইন ডাবলা দিছো বাই বাই হ্যাভি মেকআপ বাস সজবাজে সমস্ত বাহার পড়ে আসলে बर्तमान जीप रेडी मन रे खुशी तो निश्चित भाव ठीक अच्छे चलतु बुले जावा बर्तमान घर गाड़ी बाहर ला खूब कम समय रे पहुंची जावा तेना आज तो कौन सी पर्वपर्वाणी ना किंतु बुली जीवार गोटे मजा एवं जोटी आज भिड़ से नमी कौन सी प्रपोजाल नहीं हठात समस्ते बाहरी पड़ू जे माँ बायणी दर्शन करवा एवं से प्राकृतिक सौंदर्य को मन भरी उपभोग करवा तेना से प्राकृतिक सौंदर्य को निश्चित ए वीडियो रे देखी परिवे बस गाड़ी रेडी होगा तन समस्ते गाड़ी रे बसी पड़े पिला माने एकाठी बसिबे ओके लेट वी स्टार्ट आवर जर्नी ए पटे बहु मैं पटे बर्तन देखन तो गाड़ी आगो को गोडी चलला ये आठ मलिक रोड नहीं धर दो तेनाली हस खुशी भितर आग को समस्ते चल गाड़ी भी चलना तार गंतव्य स्थान को देखो बर्तमान आम पहुँची गलु पात्रपड़ा देखते बसवाई कमी सीट सब आरेन्ज हो पु आमर गोटे सीट रे कुटिया बस जूम टे कर दबा तटे जूम कर दबा देखन त कि सुंदर परिवेश हो आसो आइले हे पार्क रा बुलिबा आसो हे तळ आडे कोटा अंधार हे सब आडे सबुज परिवेश सुंदर परिवेश हाय हाय मोर दिसुनी हाय हाय एवं प्राकृतिक सौंदर्य
ସବୁଠାରୁ ହେଉଛି ନିଆରା ଏବଂ ଏ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ଦେଖନ୍ତୁ ଆମେ ବର୍ତ୍ତମାନ ଚାଲିଲୁ ବାଘଦରି ଏବଂ ଯେଉଁଟାକି ସନ୍ଧ୍ୟା ହୋଇଯିବ କାଳେ ତେଣୁ ସେପଟକୁ ଆଗ ପଳାଇ ଆସିବା। ଲେଖା ହେଇଛି ବାଘଧରି ପୀଠକୁ ରାସ୍ତା ଏଠୁ ଆମକୁ ତଳକୁ ଯିବାକୁ ପଡ଼ିବ। ପାହାଚ ସବୁ ହେଇଛି ବହୁତ ତଳେ ସେ ଜାଗା ଯେଉଁଠିକି ଝରଣା ବହିଯାଉଛି। ଦେଖିନିଅନ୍ତୁ ଏଠି ସମସ୍ତେ ଟିକେ ଫଟୋ ସ୍ନାପ୍ ନେଉଛନ୍ତି। ସମସ୍ତେ ପାହାଚରେ ତଳକୁ ଖସିଲେଣି ବାଘ ଧରିକି ଯିବା ପାଇଁ। ଆସ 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 ଏ ଆସରେ ତେଣୁ ଏଠି ପର୍ଯ୍ୟଟକ ମାନଙ୍କର ପ୍ରବଳ ଭିଡ଼ ତ ହେଇଥାଏ କିନ୍ତୁ ଆଜି ସେମିତି କୌଣସି ସ୍ପେଶିଆଲ ଡେ ନୁହେଁ। ତେଣୁ ମା ବାୟଣୀଙ୍କ ପୀଠରେ ଯେଉଁ ଯାତ୍ରା ହୁଏ ପ୍ରବଳ ଲୋକ ସମାଗମ ଏଠି ହେଇଥାଏ ଏବଂ ପୂର୍ବ ଭିଡ଼ରେ ମଧ୍ୟ ମୁଁ ଦେଖେଇଛି କିନ୍ତୁ ଆଜି ଦେଖନ୍ତୁ ସମ୍ପୂର୍ଣ୍ଣ ନିରବତା ଶୂନଶାନ ପରିବେଶ। ଦେଖନ୍ତୁ ଇଏ ହେଉଛି ମଠ ଯେଉଁଠି ବାବାମାନେ ରହୁଛନ୍ତି। ତେଣୁ ଶୂନଶାନ ଭିତରେ ଦେଖନ୍ତୁ ଏ ବାଘଧରିକୁ ରାସ୍ତା ତଳକୁ ଯାଇଛି ଆହୁରି ତଳକୁ ଯିବାକୁ ପଡ଼ିବ ଗୋଡ଼ ଖସିବ ଦେଖିନା। ତେଣୁ ଏ ଗଛ ଗୁଡ଼ିକ ଯେମିତି ପର୍ଯ୍ୟଟକମାନଙ୍କର ଆସିବାକୁ ଯେମିତି ଅନେଇ ରହିଛନ୍ତି ଦେଖନ୍ତୁ ଏ ତ ଜାଗା ଧୀରେ ଧୀରେ ଡେଭଲପ୍ ହେଉଛି କିନ୍ତୁ ସରକାରଙ୍କର ଦୃଷ୍ଟି ପଡ଼ିଲେ ଆହୁରି ମଧ୍ୟ ଡେଭଲପ୍ ହେବ। ଦେଖନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତଳକୁ ଆମେ ପଳାଇ ଆସିଲେଣି ତେଣୁ ପିଲାମାନେ ଆଗେ ଆଗେ ଆମେ ପଛେ ପଛେ। ତେଣୁ ବେଳେବେଳେ ଘରଠାରୁ ଏମିତି ବାହାରକୁ ଆସିଲେ ମନ ଶାନ୍ତି ହୋଇଯାଏ ମନ ଖୁସି ହୋଇଯାଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମନ ପୂରିଯାଏ ମନ ହାଲକା ଲାଗେ। ଦେଖନ୍ତୁ ପିଲାମାନେ ଫଟୋ ଉଠାଇବାରେ ବ୍ୟସ୍ତ ଏ ଯେଉଁ ଝରଣା ତାର ଜଳ କେମିତି ବହିଯାଉଛି ଦେଖନ୍ତୁ ଯେଉଁଟାକି ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ବର୍ତ୍ତମାନ ଗଛ ସବୁ କାଟି ଦିଆଯାଇଛି ଏଠି ତେଣୁ ସମସ୍ତେ ବିଭିନ୍ନ ପୋଜରେ ଦେଖ ଫଟୋ ଉଠାଇବାରେ ବ୍ୟସ୍ତ। ତେଣୁ ଇଏ ହେଉଛି ଗୋଟେ ସ୍ମୃତି ଏଠି ଯେଉଁଠି ଜନସମାଗମ ପ୍ରବଳ ହୋଇଥାଏ ଆଜି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ନିରମତା କେବଳ ଆମେ ପାଞ୍ଚ ଛଅ ଜଣଙ୍କୁ ଛାଡ଼ିଦେଲେ ଏଠି ପ୍ରାୟ କେହି ଆଉ ନାହାନ୍ତି ତଥାପି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ମାତ୍ର ଚାରି ଜଣ କି ପାଞ୍ଚ ଜଣ ଆମେ ଛୁଟି ଆସିଛୁ। ଆପଣ ମଧ୍ୟ ଦେଖନ୍ତୁ ଆଜିର ପରିବେଶ ଏବଂ ଜନଗହଳି ବା ଯେଉଁ ଯେବେ ଯାତ୍ରା ହୁଏ ମା ବାଟବାୟଣୀଙ୍କର ଯାତ୍ରା ହୁଏ ସେହି ସମୟରେ ଲୋକ ଗହଳି ନ କହିଲେ ଭଲ। ଦେଖନ୍ତୁ ଏଇ ପାଣିର କୁଳୁ କୁଳୁ ଶବ୍ଦ ବସି ଖେଳିବାକୁ ତ ନିଶ୍ଚିତ ଭାବରେ ମନ ହେବ। ସାଧାରଣତଃ ପିଲାମାନଙ୍କୁ ତ ସାଧାରଣତଃ ଏଇ ପରିବେଶ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ତେଣୁ ଭିଡ଼ିଓ ବହୁତ ଲମ୍ବା ହୋଇଯାଉଛି ଦେଖନ୍ତୁ ନିଜେ ଭିଜିଗଲେ ମଧ୍ୟ ଡୋଣ୍ଟ କେୟାର ତେଣୁ ଭିଡ଼ିଓ ବହୁତ ଲମ୍ବା ହୋଇଯାଉଛି ଆକୁ ଦୁଇଟା ପାର୍ଟରେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆମେ ଦେଖେଇବା। ବର୍ତ୍ତମାନ ଏଇ ପାର୍ଟରେ ଆପଣ ଦେଖିଲେ ଯେ ବାଘଧରି ଏବଂ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ ଖୁସିର ମାହୋଲ ତେଣୁ ପିଲାମାନଙ୍କର ଖୁସି ଯେ ସବୁଠାରୁ ବାପା ମାଆମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ତେଣୁ ପିଲାମାନଙ୍କ ଖୁସିରେ ସମସ୍ତେ ଖୁସି ହେବା ଦରକାର। ତେଣୁ ଦେଖାହେଉନି ଆଜି ଭିଡ଼ିଓରେ ସମସ୍ତ ସବୁକିଛି ଦେଖେଇବା ସମ୍ଭବ ନୁହଁ।
तेणु या पार्ट वन पार्ट टू आम याद तेनाली आम रखा पार्ट वन बाघधरी एवं बाघधर प्राकृतिक सौंदर्य या तो देखिले नेक्स्ट पार्ट्रे आप अवशिष्ट देखिपर धन्यवाद।